ନମସ୍କାର କରୁଛି। ମୁଁ ଶରତ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ୟୋଗା ଫର୍ ଫିଟନେସ୍କୁ। ନିୟମିତ ଭାବରେ ଯୋଗ କରନ୍ତୁ ଏବଂ ନିରୋଗ ରୁହନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ବ୍ୟାକ୍ ପେନ୍ ଉପରେ ଆଧାରିତ। ଯେଉଁମାନେ ବ୍ୟାକ୍ ପେନ୍ ଭୋଗୁଛନ୍ତି, ବ୍ୟାକ୍ ପେନ୍ ପାଇଁ ଯେଉଁମାନେ କଷ୍ଟ ଭୋଗୁଛନ୍ତି, ସେଇମାନେ ନିଶ୍ଚିତ ଭାବରେ ଉପକୃତ ହୋଇପାରିବେ। ବ୍ୟାକ୍ ପେନ୍ ହେବାର ବିଶେଷ କାରଣ ଗୁଡ଼ିକ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଆଲୋଚନା ଆପଣଙ୍କ ସହିତ କରିଥିଲି। ଆଜିର ଭିଡ଼ିଓଟି କେବଳ ଦେଖିବା ତିନୋଟି ଆସନ କରିବା, ଯେଉଁଥିରେ ଆମେ ଉପଶମ ହୋଇପାରିବା ବ୍ୟାକ୍ ପେନ୍ରୁ। ଆଶା କରୁଛି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭୁଲିବେନି। ଯଦି ସମ୍ପୂର୍ଣ୍ଣ ନ ଦେଖନ୍ତି, ତାହେଲେ ଆପଣ ବୁଝିପାରିବେନି କେଉଁ କେଉଁ ଆସନ କରାହେଲା, କ'ଣ କେମିତି କରାଯିବ। ଆସନ୍ତୁ, ପ୍ରଥମ ଆସନଟି ହେଉଛି ଭୁଜଙ୍ଗାସନ। ଭୁଜଙ୍ଗାସନରେ ଆମେ ପ୍ରଥମତଃ ପେଟକୁ ତଳ କରି ଶୋଇଯିବା, ସିଧା ଭାବରେ ଶୋଇଯିବା। ଗୋଡ଼ ଫ୍ଲାଟ୍ ରହିବ, କାନ୍ଧ ସିଧାକୁ ଦୁଇ ପାପୁଲି ରହିବ ଦୁଇ ପଟ ସାଇଡ଼୍ରେ, ଚିନ୍ ତଳେ ଲାଗିବ। ଧୀର ଭାବରେ ନିଶ୍ୱାସ ନେବା ଏବଂ ଧୀରେ ଧୀରେ ଉପରକୁ ଉଠିବା ଏବଂ ଆଖି ଖୋଲା ରହିବ, ଉପରକୁ ଦେଖିବା। ଯଥା ସମ୍ଭବ ଆମେ ଉଠିପାରିବା। ଧୀରେ ଧୀରେ ଗଲା ପରେ ଧୀରେ ଧୀରେ ମଧ୍ୟ ଆମେ ତଳକୁ ଖସିବା। ଏମିତି ଆମେ ମିନିମମ୍ ଚାରି ଚକ୍ରରୁ ପାଞ୍ଚ ଚକ୍ର ପର୍ଯ୍ୟନ୍ତ ଅଭ୍ୟାସ କରିପାରିବା। ଯଦି ହୋଲ୍ଡ କରିପାରୁଛନ୍ତି, ତାହେଲେ ବହୁତ ଭଲ। ଆମେ ଯଦି ଭୁଜଙ୍ଗାସନରେ ଉପକାରିତା ଦେଖିବା, ଏହା କେବଳ ଯେ ଆମର କମର ବିନ୍ଧାକୁ ଭଲ କରିଥାଏ, ଉପଶମ କରିଥାଏ, ତାହା ନୁହେଁ। ଏହା କ'ଣ କରିଥାଏ? ସ୍ଲିପ୍ ଡିସ୍କ ଠିକ୍ କରିଥାଏ, ପିଠିରେ ସମସ୍ତ ପ୍ରକାର ପୀଡ଼ାକୁ ଦୂର କରିଥାଏ, ମେରୁଦଣ୍ଡକୁ ନମନୀୟ କରିଥାଏ। ମେରୁଦଣ୍ଡ ଶକ୍ତ ହୋଇଗଲେ ମସ୍ତିଷ୍କରୁ ଦେହକୁ ବା ଦେହରୁ ମସ୍ତିଷ୍କକୁ ଆସୁଥିବା ବିଭିନ୍ନ ପ୍ରକାର ସ୍ନାୟୁବିକ ଆବେଗକୁ ବାଧାପ୍ରାପ୍ତ ହୋଇଥାଏ। ତେଣୁ ମେରୁଦଣ୍ଡ ବାଙ୍କିବା ଦ୍ୱାରା ପିଠିର ରକ୍ତ ସଞ୍ଚାଳନରେ ଉନ୍ନତି ଘଟିଥାଏ, ସ୍ନାୟୁବିକ ସମସ୍ତ ପ୍ରକାର କାର୍ଯ୍ୟକ୍ଷମ ହୋଇଥାଏ, ମସ୍ତିଷ୍କ ସହ ଦେହର ଯୋଗାଯୋଗର ଉନ୍ନତ ହୋଇଥାଏ। ଏହା ସେମିତି କେବଳ ଯେ ବ୍ୟାକ୍ ପେନ୍ ପାଇଁ ନୁହଁ, ଏହା ଏହି ଆସନଟି ଡିମ୍ବାଶୟ ଓ ଗର୍ଭାଶୟରୁ କାର୍ଯ୍ୟକ୍ଷମ କରେ। ଋତୁସ୍ରାବ ଓ ସ୍ତ୍ରୀ ରୋଗ ସମସ୍ୟାକୁ ସୁଧରିବାରେ ବହୁତ ପ୍ରକାର ଲାଭଦାୟକ ହୋଇଥାଏ। ଏହା ମଧ୍ୟ ଭୁଜଙ୍ଗାସନର ଏକ ଭେରିଏସନ୍ ଆସନ, ଟିକେ ସୂକ୍ଷ୍ମ ସରଳ ଭାବରେ କରାହେଇଛି। ଏହାକୁ ମଧ୍ୟ ଆପଣ ପ୍ରାକ୍ଟିସ୍ କରିପାରିବେ। ତାପରେ ଆମେ ଦ୍ୱିତୀୟ ଆସନକୁ ଯିବା। ଦୁଇ ନମ୍ବର ଆସନଟି ହେଲା କ'ଣ? ପ୍ରଥମେ ବଜ୍ରାସନରେ ବସିବା। ମାର୍ଜରାସନ କରିବା ପାଇଁ ଆମେ ଯାଉଛନ୍ତି। ମାର୍ଜରାସନ ଆମେ କଲାବେଳେ ପ୍ରଥମତଃ ଦେଖିବାକୁ ପଡ଼ିବ ଦୁଇ ହାତ, ଦୁଇ ହାତର ଦୂରତା ଆପଣଙ୍କର କାନ୍ଧର ଦୂରତା ସହିତ ସମାନ ରହିଥିବା ଦରକାର। ଆଣ୍ଠୁ ପାଖରୁ ହାତର ଦୂରତା ମିନିମମ୍ ଗୋଟିଏ ହାତ ରହିଥିବା ଦରକାର। ହାତ 90 ଡିଗ୍ରୀ ରହିଥିବା ଦରକାର। ନିଶ୍ୱାସ ଛାଡ଼ିଲା ବେଳେ ଆମେ ପେଟକୁ, ପିଠିକୁ ଉପରକୁ ଉଠେଇବା ଏବଂ ନିଶ୍ୱାସ ନେଲା ବେଳେ ପିଠିକୁ ତଳକୁ ଆଣିବା ଆଉ ମୁହଁକୁ ଉପରକୁ ଟେକିବା, ଯେମିତି ପିଠି ଆର୍ଚ ହେଇକି ରହିଥିବ। ଧୀରେ ଭାବରେ ଆମେ ଏହାକୁ ପାଞ୍ଚ ଚକ୍ର ଚକ୍ରରୁ ଛଅ ଚକ୍ର ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିପାରିବା। ମାର୍ଜାରୀ ଆସନ ମଧ୍ୟ ଶରୀରର କାନ୍ଧ ଓ ମେରୁଦଣ୍ଡକୁ ନମନୀୟ କରିଥାଏ, ସ୍ତ୍ରୀ ପ୍ରଜନନ ତନ୍ତ୍ର କାର୍ଯ୍ୟକ୍ଷମ କରିଥାଏ। ପୁରା ମେରୁଦଣ୍ଡର ଗତି ଓ ବାଙ୍କିବା ସହ ନିଶ୍ୱାସ ପ୍ରଶ୍ୱାସର ସମ୍ପୂର୍ଣ୍ଣ ସମାନ ସାମଞ୍ଜସ୍ୟ ରହିବ। ଯେତେବେଳେ ପିଠକୁ ଉପରକୁ କରୁଛନ୍ତି, ନିଶ୍ୱାସକୁ ବାହାରକୁ ଛାଡ଼ିଦେବେ ଏବଂ ଯେତେବେଳେ ମୁହଁକୁ ଉପରକୁ କରୁଛନ୍ତି, ନିଶ୍ୱାସକୁ ନେବେ। ଏହାପରେ ଆମେ ଦେଖିବା ତିନି ନମ୍ବର ଆସନ। ତୃତୀୟ ଆସନଟି ଆମେ ସେମିତି ମାର୍ଜାରାସନ କଲା ପରେ ଯେମିତି ଆମେ ରହିଥିଲେ, ମିନିମମ୍ ଗୋଟିଏ ହାତ ଡିଷ୍ଟାନ୍ସ ରଖିବା ଆଣ୍ଠୁଠାରୁ ପାପୁଲିର ଦୂରତାକୁ। ପ୍ରଥମତଃ କ'ଣ କରିବା? ନିଶ୍ୱାସ ଇନହେଲ୍ କରିବା, ଡାହାଣ ପଟ ଗୋଡ଼କୁ ଯଥା ସମ୍ଭବ ଆମେ ପଛକୁ ଟେକିବା। ମୁଣ୍ଡକୁ ଟେକିବା ସହିତ ଗୋଡ଼କୁ ମଧ୍ୟ ଟେକିବା। ନିଶ୍ୱାସ ଛାଡ଼ିବା ସହିତ ଗୋଡ଼କୁ ଆଗକୁ ଆଣିବା, ଚିନ୍କୁ ଟଚ୍ କରିବା ଆଣ୍ଠୁ ସହିତ। ଧୀରେ ଭାବରେ ପୁଣି ପଛକୁ ନେବା, ନିଶ୍ୱାସ ନେବା ସହିତ ଗୋଡ଼କୁ ପଛକୁ କରିବା, ନିଶ୍ୱାସ ଛାଡ଼ିବା ସହିତ ଗୋଡ଼କୁ ମଧ୍ୟ ଆଗକୁ କରିବା। ଏମିତି ଆମେ ରାଇଟ୍ ସାଇଡ଼୍ ଯେମିତି କରିବା, ଲେଫ୍ଟ ସାଇଡ଼୍ ମଧ୍ୟ ସେମିତି କରିବା। ବ୍ୟାଘ୍ରାସନର ବ୍ୟାଘ୍ରାସନକୁ ସମ୍ପୂର୍ଣ୍ଣ ଭାବରେ ବ୍ରିଥ୍ ଉପରେ କଣ୍ଟ୍ରୋଲ କରିକି ଏହାକୁ କରିବାକୁ ପଡ଼ିବ। ଯେଉଁ ତିନୋଟି ଯାକ ମୁଁ ଆସନ ଆଜି ପ୍ରାକ୍ଟିସ୍ କରିଲି, ସବୁତକ ଆସନ ମେରୁଦଣ୍ଡର କାର୍ଯ୍ୟକ୍ଷମ ବଢ଼ିଥାଏ, ମେରୁଦଣ୍ଡକୁ ନମନୀୟ କରିଥାଏ, ସାଇଟିକା ସ୍ନାୟୁ ମଧ୍ୟ ନମନୀୟ ହୋଇଥାଏ, ସ୍ତ୍ରୀ ପ୍ରଜନନ ଅଙ୍ଗ ମଧ୍ୟ କାର୍ଯ୍ୟକ୍ଷମ ହୋଇଥାଏ। ଏହା ଏକ ବହୁତ ଲାଭଦାୟକ ଆସନ ଅଟେ। ଆପଣମାନେ ଯଦି ପ୍ରାକ୍ଟିସ୍ କରିବେ ଏହାକୁ, ନିଶ୍ଚିତ ଭାବରେ ଆପଣଙ୍କର ପିଠି ପୀଡ଼ା ଦୂର ହୋଇପାରିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।